ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। ମେ 3 ପର୍ଯ୍ୟନ୍ତ ଲକଡାଉନର ଅବଧି ବଢ଼ିଲା ଏବଂ ଏପ୍ରିଲ 20 ପରେ କିଛି ସ୍ଥାନରେ ସର୍ତ୍ତମୂଳକ ଭାବେ ନିୟମ କୋହଳ ହୋଇପାରିବ। ଯେଉଁ ସ୍ଥାନରେ ନୂଆ ମାମଲା ଆସିବ ନାହିଁ ସେଠାରେ ନିୟମକୁ କୋହଳ କରାଯାଇପାରିବ ଏବଂ ଯେଉଁ ସ୍ଥାନରେ ନୂଆ ମାମଲା ଆସିଲେ ମେ 3 ପର୍ଯ୍ୟନ୍ତ କଟକଣାକୁ ବଳବତ୍ତର କରି ରଖାଯାଇପାରିବ। ଏବଂ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀଙ୍କର 7ଟି ମନ୍ତ୍ର କ'ଣ କ'ଣ। ଯେପରିକି ପ୍ରଥମେ ଘରର ଗୁରୁଜନଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦେବା, ଆୟୁଷ ମନ୍ତ୍ରାଳୟ ଦ୍ୱାରା ନିୟମ ମାନିବା, ଘର ତିଆରି ମାସ୍କ ପିନ୍ଧିବା, 4ରେ ନିଜକୁ ସଂକ୍ରମିତ ଏରିଆ ଠାରୁ ଦୂରେଇ ରଖିବା, 5ରେ ଗରିବ ଲୋକଙ୍କୁ ଧ୍ୟାନ ଦେବା, ଶିଳ୍ପ ସଂସ୍ଥା ଓ ବ୍ୟବସାୟ ପ୍ରତିଷ୍ଠାନଙ୍କ କର୍ମଚାରୀଙ୍କ ଉପରେ ନଜର ରଖିବା ଏବଂ କରୋନା ଯୋଦ୍ଧାକୁ ସମ୍ମାନ ଜଣାଇବା। ଏହା ଥିଲା ପ୍ରଧାନମନ୍ତ୍ରୀଙ୍କର